ରାଗ ସିନ୍ଦୁରା। ଶୁଣ ହେ ସୁଜନ ଦେଇ ମନ କନ ଏଥିରେ ଉଭାରେ କାହାଣୀ। ପାଇଲା କୁମ୍ଭର କୁଲଣା ସୁନ୍ଦରୀ ବେନି ନେତ୍ରୁ ବହେ ପାଣି ଯେ। କଲା ଅନେକ ଶୋକ ଦାତା ଏଡ଼େ ଅବିବେକୀ ଯେ। କଲା ଅନେକ ଶୋକ ଏହି ସମୟରେ କାନ୍ତ ଯେବେ ତାତେ ଦେଖନ୍ତେ ପୁତ୍ରର ମୁଖ। ଚାଙ୍ଗୁଳ ଘରକୁ ଜୁର କରୁଥାନ୍ତେ ହୁଅନ୍ତା ବହୁତ ସୁଖ ସେ। ପ୍ରଜା ସୁଖ ରହନ୍ତେ ବିପ୍ରେ ଧନ ରତ୍ନ ନେଉଥାନ୍ତି ସେ। ପ୍ରଜା ସୁଖ ରହନ୍ତେ କାହିଁ ଖଟ ଦୋଳି ବାକିଆ ପଲଙ୍କ ପଡ଼ିଥାନ୍ତି ନିରନ୍ତର। ସୁବର୍ଣ୍ଣ ପାତ୍ରରେ ନାଭି କାଟନ୍ତେଣ ଡୋଳିରେ ଥାନ୍ତୁ କୁମର ସେ। ଏହା ତ କର୍ମରେ ଥିଲା ଛେଳି ଗୁହାଳେ ଜନମ ହେଲା ସେ। ଏହା ତ କର୍ମରେ ଥିଲା ଏ ପୁତ୍ର ତୋହର ଦୁଃଖ ନିବାରିବ ଅନେକ ସୁଖ କରିବୁ। 18 ବରଷେ ତୋହର ଗିରସ୍ତ ଆସିଲେ ସୁଖ କରିବୁ ସେ। ହେବୁ ସୁହାଗୀ ରାଣୀ ତତେ ଖଟିବେ କେତେ ଖଟଣି ସେ। ହବୁ ସୁହାଗୀ ରାଣୀ ହେମନ୍ତ ମଙ୍ଗଳା କହନ୍ତେ ଅବା ମନରେ ହରସ ହେଲା। ଶାମୁକା ଗୋଟିଏ ଘେନିଣ ହସ୍ତରେ ପୁତ୍ରର ନାଭି କାଟିଲା ସେ। ତାକୁ ଯତ୍ନେ ରଖି ମାତା କରାଇଲା ତାକୁ ସୁଖୀ ସେ। ତାକୁ ଯତ୍ନେ ରଖି ପଞ୍ଚୁଆତି ବିଧ ଯତନେ କରାଇ ଷଷ୍ଠୀ ଘର ସେ କାଟିଲା। ମଙ୍ଗଳା ମାତା ବିଜୟ କରିଛନ୍ତି ଷଷ୍ଠୀ ଦୋଷୀ ଦେଇଲା ସେ। ମାତା ଆଜ୍ଞା ତୁ କର କି ଲେଖିବି ବାଳକ କର୍ମର ସେ। ମାତା ତୁ ଆଜ୍ଞା ତୁ କର।